नमस्कार स्वागत करछु ब्रेकफास्ट ओडिसा को तमे के एति विलियन स्टाइल ले कह पकेल नमस्कार अपन को ब्रेकफास्ट ओडिसा को स्वागत माने खड़नायक भाई को देखले टिके खड़नायक की टिके पड़ी गला छिटा दम भाई ब्रेकफास्ट ओडिसा तो स्वागत करछु अपन एक धार रे मु जे तो जानि छि व्यक्तिगत स्तर रे अपन ओएस प्रिपरेशन करथले माने एठी अपन एज एन ओएस हिसाब रे इंटरव्यू देई पारि थांते के यात्रा दुनिया को केमते एंट्री करियले केवल ओएस नु मो बापांकर भारी इच्छा था मो पुआ आईएस हो बोली सेते बले 70 दशक रे गां गां की मोर ग्रेजुएशन सर जाय थाए ग्रेजुएशन सरी न थाए गां गां की सिटी बीडी सब खोली दिला 70 दशक रे 70 दशक रे मध्य भाग आड़ को प्राय केरल रु पिला आसिकी मोरी घरे रही की सिटी हेले बीडी हेगले एग्जाम दे कि कंप्लीट करी गले नाइदर बीडी हेली नोर सिटी हेली ओ बाबा को बड एंबिशन थे माने ए हेलेनी बी औ सी भी हेलेनी सी भी हेलेनी ओ तो दूर कथा सेडी ओ बाबा को बड एंबिशन थे मो पो भलो पाठ पढ़ू छी आ मो पो निश्चित उडे बड भलो सरकारी भलो रीच करिवो गोल रीच करिवो तेन तो मोर तो ए तकदीर में लिखा है ये क्या होगा बहुत आवश्यक मो घर भात खाइबाटा पैसा कथा कह पैसा तो बहुत दूर कथा भात रुटी मो पई बहुत आवश्यक जदिओ रिचेस्ट फैमिली रो थिली किंतु बाय दि बाय सब संपत्ति चली गला गोटे दुर्भाग्य पीरियड आसला बापांकर में सात पुओ गोटे झियो गाँ लोक टापरा बापा गाँ लोक टापरा बापा बहुत अतिष्ट कर बापा गोटे लांगुएज गोटे डायल कहते सब से ठाकुर की इच्छा आईटा बापा को बहुत हेल्प कर सफलता पाई से गोटे संग्राम सब कहते सात के पु बर्तमान भल ऑटोनोमस आ भल समस्ते दो मला तीन मला एक मला घर कर हतभाग्य मु मला पर्यंत जापारे बड़ पु जाऊ तेणु मुझे पाठ पढ़ा सरला दैतारी पंडा से मोर मेरेज हो जाए अच्छा दैतारी पंडा होती शा कह शुणिले विरक्त हे कौन मत शा कौ मोर सबकि मोर पथ प्रदर्शक मो बापा ना दैतारी पंडा मो शा ना भी दैतारी पंडा अच्छा मैगजीन फैगजीन पेपर फेपर मीडिया फिडिया बाहर भारी आश्चर्य होती दैतारी पंडार पुए गोटे मुझे दैतारी पंडार पु नु ये दैतारी पंडार पु आज्ञा मुझे स्कूल शिक्षक थी नन फॉर्मल स्कूल शिक्षक थी गोटे कलेज नन टीचिंग थी आ गए कलेज पीटी थी आउ गए हाईस्कल पीटी थी तो सब लाइन कर गाँव जो मो ग्रेजुएशन पूर्व शिवरात्रि पड़े से शिवरात्रि गाँव गोटे ड्रामा है ड्रामा ओपन ओपन हाँ जरा है मरण आर्तनाद गोटे नाटक होता है गाँ कौ गाँटा बालेश्वर जिला खैरा ब्लक गोविंदपुर पंचायत औपदा बजार निकट कंटाबणिया शासन अच्छा गंडीबेड़ी रु बारिपदा रास्त गले एमती पांच किलोमीटर गले गोटे अष्टक छमूल पांच जन अभिमानी अबुझा मनीष को लेकिन दाम पंडार दुखी पर जो चरित्र मुझे बाहर थी गोटे सेनापति खड़ग हस्त से चरित्र ना था से बहटा को आमुक जे शिखले डिरेक्ट करते आ गए पखापाखी गाँव से बहटा को गले यदि से चरित्र करने अनिज फिल कले जो आर्टिस्ट पाइले अनिज फिल कले डायरेक्टर जे ना आम यही लोक को आने ये भल कर गाँव कर मत नहीं गले प्रथम भड़ा गले ना पैसा पत्र ना जस्ट एम गोटे मो मिसेस कह घटना ना जरा करा भल लगे मुझे जाऊँगी बेलू देख ली सब बिलो कास्ट लोक मान गोटे गैदरी थाए एका ब्राह्मण लोक मत गोटे गोटे भारी सम्मान था ये था गोटे अहंकारी भी था ब्राह्मण लोक बापा मो जे भल ब्राह्मण आज्ञा चंडीपाठ करती भल देवपदा पूजा करती शासनी ब्राह्मण आ जे भल पुरोहित हिसाब से बापा बहुत सुनाम बालेश्वर जिले में हाँ जहाँ निज्क आडजस्ट कली खाया पीवा है
ସେଇ ନାଟକ ମୁଁ କରିକି ପାଞ୍ଚ ସାତ ଦିନ ରିଏଲ ଚାଲି ଚାଲିଛି, ଦୈତାରି ପଣ୍ଡା ସେଇବାଟେ ପାସ୍ କରୁଥାନ୍ତି, ସେଗୁଡ଼ି ଗୋଟେ ହଲା ସବୁ ଯେ କଣ ରହୁଛି ସେଠି ଓହ୍ଲେଇ ଯାଉଥାନ୍ତି, ରହିଲେ ରହିକି ଯିବା ବେଳକୁ ମୁଁ ବସିଛି କ'ଣ ଏଠି ମାନେ ଏଇଆ ଆଉ ନା ଏଇଟା କ'ଣ କ୍ୟାରିୟର କରିବି ଭାବୁଛୁ ମୁଁ ଦେଖିବା କ'ଣ ହଉଛି ଆଉ ସେତେବେଳକୁ ସିଏ ଅଲରେଡି ସେଥିରେ ଫାଇଭ୍ ଇୟର୍ସ ଖଣ୍ଡେ କଟେଇ ସାରିଲେଣି ଯାତ୍ରା ଫାଇଭ୍ ଇୟର୍ସ ନିୟର୍ ଟୁ ଫାଇଭ୍ ଇୟର୍ସ କଟେଇ ସାରିଲେଣି ସେ ମୋତେ କହିଲେ ଏଇଟାକୁ କ୍ୟାରିୟର କରିବୁ ମୁଁ କହିଲି ଦେଖିବା କ'ଣ ହେଉଛି ଯେ ଗୋଟେ ଟ୍ରାଏ କରୁଛି ବର୍ତ୍ତମାନ ତ କିଛି ନାହିଁ ପଇସା ଦିଆ ଦରକାର ନାହିଁ ପଳେଇଆ ସେଠି ରହନି ସେଠୁ ଅନିଜ ଫିଲ୍ କଲେ କହିଲେ ପଳେଇଆ ମୋ ସାଙ୍ଗ ମୁଁ ସେଇଠୁ ପଳେଇଲି ଦୁଇ ତିନିଟା ନାଟକ ମଞ୍ଚସ୍ଥ କରିଛି ଦଶ ପନ୍ଦର ରାତି ଖଣ୍ଡେ ସେଠୁ ପଳେଇଲି ତାଙ୍କ ସାଙ୍ଗ କଲି ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର ସ୍ୱର୍ଗତ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର ପ୍ରଯୋଜିତ ଡୁଙ୍ଗୁରା ଗ୍ରାମରେ ମାଲିକଙ୍କ ନାଁ ତା ଭରତ ବାବୁଙ୍କର ଦାୟିତ୍ୱରେ ଗୋଟେ ପାର୍ଟି ହେଇଥାଏ ଶ୍ରୀ ଦୁର୍ଗା ଅପେରା ସେଇଠି ଫାର୍ଷ୍ଟ ମୁଁ ଜଏନ୍ କଲି ଏଜ୍ ଏ ପ୍ରଫେସନ ଆର୍ଟିଷ୍ଟ ପ୍ରଫେସନାଲ ଆର୍ଟିଷ୍ଟ ହିସାବରେ ଜଏନ୍ କଲି ସେଇଠୁ କ୍ୟାରିୟର ଷ୍ଟାର୍ଟ ସେତେବେଳେ ପାରିଶ୍ରମିକ କେତେ ହେଇଥିଲା ପାରିଶ୍ରମିକ ଆଜ୍ଞା ନଥିଲା ଏମିତି ଗୋଟେ ଦୟା କରିକି ଦୁଇ ମାସ ତିନି ମାସ ପରେ ଟଙ୍କା ଶହେ ନେ ପଚାଶ ନେ କୋଡ଼ିଏ ନେ ଆଉ ଗୋଟେ ବଡ଼ ଖୁସିର କଥା ଆଜ୍ଞା ସେତେବେଳେ ମୋର ଏଜ୍ ଥାଏ 20-22 ଭିତରେ ବାହାଘର କେମିତି ସରି ଯାଇଥାଏ ବାହାଘର ସରି ମୋର ପୁଅ ବଡ଼ ପୁଅ ହେଇଯାଇଥାଏ ଆଚ୍ଛା ମୋ ବଡ଼ ପୁଅ ଆଜ୍ଞା ମୋର ଆମର ଯେତେବେଳେ ବିଏ ଥିଲା ପ୍ଲସ୍ ଟୁ ପ୍ଲସ୍ ଥ୍ରୀ ନଥିଲା ମୋର ବିଏରେ ଏକ୍ଜାମ୍ ପଲିଟିକାଲ ସାଇନ୍ସ ଥାର୍ଡ଼ ପେପର ଦିନ କି ସେକେଣ୍ଡ ପେପର ଦିନ ପୁଅ ମୋ ପୁଅ ହେଲା ମୋ ଘର ଚାକର ଯାଇ କହିଲା ଯେ ନାନା ତମର ପୁଅ ହେଇଛି ଏଇଟା ସେଠି ମୁଁ ଚାଲିଗଲି ମୁଁ ଏଣ୍ଟ୍ରି କଲି ମୋତେ ଇଣ୍ଟରଭ୍ୟୁ କଲି ଇଣ୍ଟରଭ୍ୟୁ କରି ଏଣ୍ଟ୍ରି କଲି ମୋର 22 ଏଜ୍ରେ ମୁଁ 70 ଏଜ୍ର କ୍ୟାରେକ୍ଟର କରିଥିଲି ସେମାନେ ସବୁ ତାଙ୍କର କାଷ୍ଟିଂ ସରିଥିଲା ନା ମୁଁ ଗୋଟେ ହଠାତ୍ ଆସିଥିଲି ଛୋଟ କ୍ୟାରେକ୍ଟରଟେ ସେ କ୍ୟାରେକ୍ଟର ଏ ଥିଲା 70-60 ଭିତରେ 22 ବର୍ଷ ପିଲାଟା ମୁଁ 70 ବର୍ଷର 60 ବର୍ଷର କ୍ୟାରେକ୍ଟର କରିବି ଯାହା ହଉ ସେଇଟା ପାଞ୍ଚ ହେଇକି ହଁ ଲାଳ ଫଳ ପଚେଇ ଇଏ କରି ସେ କରି କାନ୍ଧରେ ଗାମୁଛା ପକେଇ ଯାତ୍ରା କିଟ ହବ ଆଉ ବୋଲି ଯେ ବହୁତ ସକ୍ସେସ ଦେଇଥିଲା ସେଇ ଚରିତ୍ରଟି ମୋତେ ଆଉ ସେଇଥିପାଇଁ ମୋର ଗୋଟେ ଏଜେର ଚରିତ୍ର ପ୍ରତି ମୋର ବହୁତ ଦୁର୍ବଳତା ଆଉ ବହୁତ ଭଲ ବି ହୁଏ ମୁଁ ବହୁତ କମ୍ ଟୋକା କରିଛି ପାର୍ଟ ଏ ଯୋଉ ୟଙ୍ଗ କ୍ୟାରେକ୍ଟର ମୋର 40 ବର୍ଷ ଦୌଡ଼ ଭିତରେ ବହୁତ କମ୍ କରିଛି ଆଉ ଯୋଉ ଟୋକା କ୍ୟାରେକ୍ଟର ସବୁ କରିଛି ସେଟା ସବୁ ପୁଣି ରୋଗୀ କୁଷ୍ଠ ରୋଗୀ ଯକ୍ଷ୍ମା ରୋଗୀ ହାତ ଖଣ୍ଡି ଗୋଡ଼ ଖଣ୍ଡି ପାଗଳ ଏଇ ଜାଣିକି ମିଳେ ନା ଆପଣ ଏଇଟା ଚୁଜ୍ କରନ୍ତି ନାଇଁ ମୁଁ ମୋତେ ସେଇ ଟାଇପ୍ର କ୍ୟାରେକ୍ଟର ପରିଚାଳକ ଆଉ ନିର୍ଦ୍ଦେଶକ ନାଟ୍ୟକାର ବି ମୋତେ ଦିଅନ୍ତି ଦାମ ଭାଇ ଯେତେବେଳେ ବୁଢା କରୁଥିଲେ ତାପରେ ହିରୋଗିରି ନିଶ କାଟି ହିରୋ ହେବାର ସେ ଯୋଉ ଡାଇସ୍ ଉପରେ ହିରୋ କରି ହାତ ଫେଲେଇ ହିରୋଇନକୁ ଧରି ବୁଲିବାର 16-16 ଗ୍ରୁପ୍ର ସେଇ ସୌଭାଗ୍ୟ ମୋ ଲାଇଫରେ ମୋ ଯାତ୍ରା ଜୀବନ ହିରୋ କ୍ୟାରିୟର ଭିତରେ ଆସିନି ଆଜ୍ଞା ଆପଣଙ୍କ ମନରେ କେବେ ବି ଇଚ୍ଛା ଆସିନି ମତେ ଖାଲି ହିରୋଇନ ମିଳୁ ମୁଁ ତାଙ୍କ ସାଙ୍ଗରେ ଲଭ୍ ସିନ୍ କରେ ଡ୍ୟାନ୍ସ କରେ ମୋର ଇଚ୍ଛା ବି ହେଇନି କଣଟା ଗୋଟେ ହେଇଛି ହୁଏ ମୋର ଇଚ୍ଛା ବି ହେଇନି ମୋତେ ଅଫର୍ ବି ମିଳିନି ନିର୍ଦ୍ଦେଶକ ନାଟ୍ୟକାର ପରିଚାଳକ ତରଫରୁ ଦାମ ପଣ୍ଡାକୁ ଗୋଟେ ଏଇ ଚରିତ୍ର ଦିଆଯାଉ ମୋତେ ସବୁବେଳେ ସିରିୟସ୍ କ୍ୟାରେକ୍ଟରରେ ମୋତେ ସେମାନେ ସେଥିପାଇଁ କୁହନ୍ତି ଏତେ କମ ବୟସରେ ଏତେ ବୁଢା ରୋଲ କରିବା କଥା ମ୍ୟାଚ୍ୟୁରିଟି ପଳେଇ ଆସିଲା ମୋତେ ବହୁତ ସିରିୟସ୍ କ୍ୟାରେକ୍ଟର ସେତେବେଳେ ସେମାନେ ନେଇଛନ୍ତି ଆଉ ବହୁତ ରିସ୍କ ବି ନେଇଛନ୍ତି ପରିଚାଳକ ମାନେ ନାଟ୍ୟକାର ନିର୍ଦ୍ଦେଶକ ମାନେ ବହୁତ ରିସ୍କ ନେଇଛନ୍ତି ଗୋଟେ ଛୋଟ ଉଦାହରଣ ଦେବି ମୁଁ ତୁଳସୀଗଡ଼ ନାଟ୍ୟ 80 ଦଶକରେ ଏଣ୍ଟ୍ରି କଲି ଓଡ଼ିଶା ପରା ପରେ ତୁଳସୀଗଡ଼ ନାଟ୍ୟ ଗଲି ଖଗ ବାରିକ ମୋତେ ତୁଳସୀଗଡ଼ ନାଟ୍ୟ ନେଲେ ମୁଁ ଯିବା ବେଳକୁ ଆଜ୍ଞା ସୁର ସାର୍ଙ୍କ ସାନ୍ନିଧ୍ୟ ନାଟକ ସେଥିରେ ଗୋଟେ ହାତ ଖଣ୍ଡି ତାପସ ମହାପାତ୍ର ଚରିତ୍ର ତାଙ୍କୁ ଗୋବିନ୍ଦ ଗୋଛାହାତି ବୋଲି ଜଣେ ଆର୍ଟିଷ୍ଟ ଥିଲେ ସେ ମରିଗଲେଣି ଆଜ୍ଞା ତାଙ୍କ ପାଇଁ କାଷ୍ଟିଂ ହେଇଥାଏ ମୁଁ ଯେତେବେଳେ ଗଲି ଜଷ୍ଟ ଆମେ ଏଣ୍ଟ୍ରି କରିବାର 5 ଦିନ ଖଣ୍ଡେ ଭିତରେ ତାଙ୍କ ବାପା ଏକ୍ସପାୟାର କରିଗଲେ ଯଦି କହିଲେ ସେ ଘରୁ ଗଲେ ତାଙ୍କର ସୁଧେଇ କାମ ସାରିବା ପାଇଁ ମାସେ ରହିଲେ କ୍ୟାରେକ୍ଟର କିଏ କରିବ ମୋ ଉପରେ ଦାୟିତ୍ୱ ଦିଆଗଲା ତୁଳସୀଗଡ଼ ନାଟ୍ୟ ସେତେବେଳେ 80 ଦଶକରେ ମାଛି ପଡ଼ିଲେ ନବଖଣ୍ଡ ଭଳିଆ ସେତେବେଳେ ଯେଉଁ ପ୍ରଭାବ ମାନେ ଗୋଟେ ଏ ଗ୍ରେଡ୍ର ଅନୁଷ୍ଠାନ ତାହେଲେ ମୁଁ ଗୋଟେ ନ୍ୟୁ କମର ମୋତେ ଗୋଟେ ଛାନିଆ ଲାଗୁଥାଏ କିନ୍ତୁ ମୋତେ ସାହାଯ୍ୟ ଦେଉଥାନ୍ତି ମୋ ବଡ଼ ଭାଇ ଖଗ ଭାଇ ନିଜେ ପରିଚାଳକ ଚିନୁ ଦାସ ମୁଁ ସେଇ କ୍ୟାରେକ୍ଟର କଲି ସୀତାକାନ୍ତ ମହାନ୍ତି ଡିରେକ୍ଟର ସୀତାକାନ୍ତ ମହାନ୍ତି ଏବଂ କିଶୋର ମହାପାତ୍ର ବହୁତ ଖୁସି ଥିଲେ ମୋର ଡାଇଲଗ୍ ଇଏ ଭିତରେ ଯେଉଁ ସେଇଟା ମୋତେ ଜନ୍ମ ଦେଇଥିଲା ଯାତ୍ରାରେ ଜନ୍ମ ଦେଲା ଲୋକ କହିଲେ ଯେ ଇଏ ପିଲାଟି ଗୋଟେ ଭବିଷ୍ୟତକୁ ଭଲ କରିବ କିଛି କରିବ କିଛି ଭଲ କରିବନି କିଛି କରିବ ଆପଣ ଯେତେବେଳେ ଫାର୍ଷ୍ଟ ଗୋଟେ ବଡ଼ ଆମାଉଣ୍ଟ ପାଇଲେ କେତେ ଥିଲା ଆଉ କୋଉ ପାର୍ଟିରେ ପାଇଲେ
ସେତେବେଳେ ଦାମପଣ୍ଡା ପରିଚୟ ପାଇଲେ ଏବଂ ଦାମପଣ୍ଡାକୁ ଗୋଟେ ଦାମପଣ୍ଡାର ଭଲ ରେଟ୍ରେ ଦାମପଣ୍ଡାକୁ ଲୋକ ଖୋଜିଲେ ମାନେ ବାଡ଼ିଆ ପିଟା ହେଲେ ଭଲ ଏମାଉଣ୍ଟ ବୋଲି ଆପଣ ପଇସା କଥା କହୁଛନ୍ତି ଆଜ୍ଞା ସେଇଟା ବହୁତ ଦୁଃଖର କଥା ଆଜ୍ଞା ମୁଁ ଭାବୁଛି ପ୍ରାୟ ପ୍ରାରବ୍ଧରେ ମୋର ପାଇଯାଇଛି ଏ ଜନ୍ମରେ ଆଉ ନାହିଁ ମୁଁ ସେଇଟା ଏପର୍ଯ୍ୟନ୍ତ ଦେଖିନି ଭଲ ଏମାଉଣ୍ଟ କ'ଣ ମୁଁ ଦେଖିନି ମୁଁ ମୋ ଦର୍ଶକଙ୍କୁ କହିବି ସେଇଟା ବଡ଼ କ୍ଷୋଭର କଥା ବଡ଼ ଦୁଃଖର କଥା ଯେଉଁଥିପାଇଁ ବର୍ତ୍ତମାନ ମୁଁ ବହୁତ ଅର୍ଥନୈତିକ ଦୃଷ୍ଟିରୁ ମୁଁ ବଡ଼ ମାନସିକ ଦୁଶ୍ଚିନ୍ତାରେ ଅଛି ସେ ଯାହା ହଉ ଦାମପଣ୍ଡା 90 ମସିହା 80 ମସିହାର ଜନ୍ମ ହେଲି ଯାତ୍ରାରେ 90 ମସିହାରେ 90 ଦଶକରେ 90 ମସିହା ନା 90 ଦଶକରେ ବାଘା ଯତୀନ ଲୋକ ନାଟ୍ୟରେ ଆକାଶବାଣୀ କଟକ ନାଟକ ବହୁତ ଚର୍ଚ୍ଚିତ ନାଟକ ଆଉ ସେ ଅନନ୍ତ ଓଝାଙ୍କର ଲେଖା ବିନୋଦ ରାଉତ ଲିଟିଲ ମାଷ୍ଟର ବିନୋଦ ରାଉତଙ୍କର ନିର୍ଦ୍ଦେଶନା ସେ ନାଟକ ମୋତେ ବହୁତ ସଫଳତା ଦେଲା ଆଜ୍ଞା ମୋ ପିଲାମାନଙ୍କ ପାଇଁ ପଖାଳ ପିଆଜ ହେଇଗଲା ବିରିୟାନୀ ଚିକେନ୍ ଭାତ ଗରମ ଭାତ ନହେଲେ ବି ପଖାଳ ପିଆଜ ଆଇ ହାଭ୍ ଆରେଞ୍ଜଡ୍ ସେ ଯାହା ହଉ ତାପରେ ସେ ମାସକୁ 5,000 ଦରମା ବର୍ଷକୁ 50,000 90 ଦଶକରେ ଏମିତି ଚାଲିଲା 5-3 ଦିନରେ ମୁଁ 2 ଫ୍ରେଜ୍ରେ ଗଲି ଥରେ 4 ରହିକି ଆସିଲି 2 ବାହାରେ କଟେଇ ପୁଣି ଆଉ ଗୋଟେ ଫ୍ରେଜ୍ ଗଲି ଏମିତି ମୁଁ 120,000 ଭିତରେ ବାଘା ଯତୀନ ଛାଡ଼ିଲି 8 ଯାତ୍ରା କରିବା ଭିତରେ ମୁଁ 120,000 ଟଙ୍କା ବାଘା ଯତୀନରୁ ଲାଷ୍ଟରେ ଛାଡ଼ିଲି ତାପରେ ଆସ୍ତେ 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 ଏମିତି ଭଗବାନଙ୍କର ଇଚ୍ଛା ହେଲା ବାପା ମାଆଙ୍କର ଇଚ୍ଛା ମୋ ଦର୍ଶକଙ୍କର ଆଶୀର୍ବାଦ ଯୋଗୁଁ ବର୍ତ୍ତମାନ ଗୋଟେ ରେଞ୍ଜରେ ଅଛି ଆଉ ଆଲିଶା କେତେବେଳେ ଲାଗିଛି କି ଦାମପଣ୍ଡାକୁ ନାଇଁ ମୁଁ ଯାତ୍ରାକୁ ଆସିଛି ୟେସ୍ ଦର୍ଶକଙ୍କର ଯେତିକି ଭଲ ପାଇବା ପାଇବା କଥା ସେତିକି ମୋତେ ଏପର୍ଯ୍ୟନ୍ତ ମିଳିପାରିନି ଦର୍ଶକଙ୍କର ଭଲ ପାଇବା ମୋତେ ବହୁତ ମିଳିଛି ଆଜ୍ଞା ମୋତେ ବହୁତ ଦର୍ଶକ ଆଜ୍ଞା ବର୍ତ୍ତମାନ 3 କାଟେଗୋରିର କଳାକାର ଅଛନ୍ତି କିଛି ଅଛନ୍ତି ଦର୍ଶକ ଭଲ ପାଉଥିବା କଳାକାର ଯୋଉ କଳାକାରଙ୍କୁ ଦର୍ଶକ ବହୁତ ଭଲ ପାଆନ୍ତି କାହିଁକି ସେ ନାହାନ୍ତି ଏଇ ନାଟକରେ ସେଇ କଳାକାର ଆମର କାହିଁକି ନାହାନ୍ତି ଆଜ୍ଞା କାହିଁକି ଘରେ ରହିଗଲେ ମଣି ବିଶାଳ ଗୋଟେ କଳାକାର ଆଜ୍ଞା ଜଣେ କଳାକାର ମଣି ବିଶାଳ ଘରେ ରହିଗଲେ ଦର୍ଶକଙ୍କର ବହୁତ ଦୁଃଖ କାହିଁକି ଘରେ ରହିଲେ ଏଇଠି ମରିଥାନ୍ତେ ମଞ୍ଚ ଉପରେ ମରିଥାନ୍ତେ ମୁଁ କାନ୍ଦ ଶୁଣିଛି ମଞ୍ଚ ଉପରେ ମଣି ବିଶାଳ ମରିଥାନ୍ତେ ଆମେ ତାଙ୍କୁ ଦେଖିଥାନ୍ତୁ ମୋ ରୁମ ଟାଙ୍କରି ବୋଲି ଯାଇକି ତେଣୁ ଏଇ ଇଏ କଳାକାର ସେ ହିସାବରେ ମୁଁ କିଛି ମାତ୍ରାରେ ଅଛି ଆଜ୍ଞା ଆଉ କିଛି କଳାକାର ଅଛନ୍ତି ତାଙ୍କ ମାଲିକ ପରିଚାଳକ ଭଲ ପାଆନ୍ତି ଯୋଉ କଥା ଏଠି କହି ହବନି ମାଲିକ ପରିଚାଳକ ଭଲ ପାଆନ୍ତି ଆଉ କିଛି କଳାକାର ଅଛନ୍ତି ଆତ୍ମଘୋଷିତ କଳାକାର ନାହିଁ ତ ତାଙ୍କୁ ଦର୍ଶକ ଭଲ ପାଆନ୍ତି ନର ମାଲିକ ଭଲ ପାଆନ୍ତି ଦେୟାର ହିରୋ ହଁ ସେମାନେ ଆଉ ସେଇମାନଙ୍କ ରାଜ ପାଇଁ ଆମେ ବର୍ତ୍ତମାନ ପୁରାତନ ପିଢ଼ିର କଳାକାର ଟିକେ ଅତିଷ୍ଠ ଏକା ମୁଁ ନୁହେଁ ଆଜ୍ଞା ଦେଖିଲେ ବର୍ତ୍ତମାନ ଯେତେ ସବୁ ଚିହ୍ନା ମୁହଁ ଦୈତାରି ପଣ୍ଡାଠୁ ଦାମ ପଣ୍ଡା ପର୍ଯ୍ୟନ୍ତ ନୀର ସ୍ୱାଇଁଙ୍କଠୁ ଯେତେ ସବୁ ଚିହ୍ନା ମୁଁ ଆଜ୍ଞା ସବୁ ଗୋଇଂ ଟୁ 60 ଏବଭ୍ 60 ସବୁ 60 ଭିତରେ 50 କ୍ରସ୍ କରିଯାଇଛି ଆଜ୍ଞା 55 କ୍ରସ୍ 40-45 ବର୍ଷ ନାଖେ ଯାତ୍ରା କଲେଣି ସେମାନେ ଟିକେ ବର୍ତ୍ତମାନ ଅଛନ୍ତି ସେଇ ଇଏରେ ତାପରେ ଆଉ ବର୍ତ୍ତମାନ ଯୋଉ ଆଉଟ୍ କମର୍ ମାନଙ୍କୁ ପ୍ରାଧାନ୍ୟ ଦେବା ଇଏ କରିବା